ସହ ଶାଶୁ ନଣନ୍ଦ କରନ୍ତି ଝିଙ୍ଗାସ କରିଣ କରନ୍ତି ତେଜା କଲେ ହୁଏ କୂଳକୁ ଲଜ୍ଜା କଥା ସିନା ସଂସାରେ ବଡ଼ ଆଉ ହିଁ କଥାକୁ ସମସ୍ତ ଛାଡ଼ ଖେଳି ଖାଇବା ବୟସ ହୋଇଛି ଆଦର ବ୍ୟବହାର ନ ଜାଣେ କିଛି ବାପ ଘରେ ଝିଅ ଅତି ଦୁର୍ଲଣା ସହି ନ ପାରଇ ଶାଶୁ ବୋଲଣା ଏତକୁ ତିଆରି ତୁମ୍ଭେ କରିବ ଯେମନ୍ତ ପ୍ରକାର ସଂସାର ଭାବ ଦେଖିଲା କଥା ନ ଦେଖିଲା ପରି ଏମନ୍ତେ ପାଳିବ ବୟସ ଚାରି ଶିଳ ପାଜେ ଠିକି ଖଣ୍ଡକୁ ଲୁହା ହାଣ୍ଡି ଦେଇ ରଖିବ ତାକୁ ଖଣ୍ଡେ ନହେଲେ କପଟାଏ ଦେଇ ଘର କଣ করে দিব ଲୁଚାଇ ତେବେ ହେ ଅଯୋଗ୍ୟ ହୋଇବ ଯେବେ ଜାଣିଲି ବୋଲିଣ ବୋଲିବ ତେବେ ବିବାହ ହାରିଯା ଯେହୁ ଛାଡ଼ଇ ସପ୍ତ ପୁରୁଷ ବହି ନର୍କେ ପଡ଼ଇ ଯୌତୁକ ଦେବାକୁ ନୁହେଁ ଭାଜନ ଝିଅ ଦେଇ ମୁଁ ବସୁଛି ଶରଣ ବସୁଦେବ ଶୁଣି ଭୀଷ୍ମ ବଚନ ବରନ୍ତି ସର୍ବସଭାଜନେ ଶୁଣ କଳସ ବୈଶାଳ ଅଷ୍ଟନାଗ ହିଁ ଅଗ୍ନିମାତୃଗଣ ବ୍ରାହ୍ମଣ ଥାଇ ଭାଗ୍ୟ ଭୀଷ୍ମଙ୍କ ମୁଁ ପାଇଲି ବନ୍ଧୁ ତେଣୁ ମୁଁ ପାଇଲି ଲକ୍ଷ୍ମୀ ପ୍ରାୟ ବଧୁ କୁଳବଧୂ ଯେବେ ହୋଇବ ନଷ୍ଟ ସେ କଥା ହୋଇ କୁଳକୁ କଷ୍ଟ ଶୁଦ୍ଧ ମନେ କଲେ ପିଣ୍ଡ ପ୍ରଦାନ ପିତୃ ବସିବେ ଅମର ଭୁବନ ବାମ ହସ୍ତେ ଯେବେ ଦେବେ ସେ ବାରି ସପ୍ତ ପୁରୁଷ ହେବେ ନର୍କ ଉଦ୍ଧରି ବେଦ